हेलो फ्रेंड्स गुड मॉर्निंग आज सकाल सकाल भी आसीगलानी स्टार्ट हो देखिए स्टार्ट हुआ ସେଟା କଞ୍ଚା ଖାଆନ୍ତି ନା କାଣ୍ଡ କରି ଖାଆନ୍ତି। ହାତରେ ନାଗିଛି ତ ସେଠି କିସ କରୁଛୁ ମୁଁ ଜୋତା ମାଡୁଛୁ କେଆଡ଼େ ଯାଉଛୁ ର ର ର ର ଠିଆ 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 ଚାଲ ଇଆଡ଼କୁ ଯିବା ଜୁତା ଖୋଲ ଚାଲ ତୋ ଜୁତା କାହିଁ ଏଇଟା ଜୁତାଟା କେଉଁଠୁ ପିନ୍ଧିକି ଗଲୁ ମୁନୁ ସେଇଠୁ ଜୁତା ପିନ୍ଧୁ ସେଇଠୁ ନେ ନହେଲେ କୁରକୁରି ଆଣିଦେବିନି। लेट्स किए देला मुझे एडी चाहत मु रेडी हो सारे अभी को एवं आने जीवी क्या सी जाकि आनबार अच्छी आम वीडियो शूटिंग हम आज तो चलते केमती कौन हो देखा चलते फाइनाली मु पूरा रेडी अच्छी तो एबे गाड़ी काढ़ी और जीवा आओ हेलो गाइस एबे प्रणव भाई आमको नहीं जाऊे आम घर पिकअप करके जाऊे गाड़ी आम 3 जन अच्छे आ देखिए कौन हो चेकिंग भी बहुत चलती से जावाई पड़ो तो देखा जाओ कौन हो फाइनाली एबे हमें पहुंची गले परिस्थिति आपण देखि पारथुबे
ତ ଏବେ ଚାଲନ୍ତୁ କ'ଣ ହେଉଛି ଦେଖିବା ଆଉ ତାପରେ ଗାଡ଼ି ଟିକେ ଶୁଣା ହେବ ଘରୁ। ହ୍ୟାଲୋ ଗାଇସ୍, ଏବେ ଫାଇନାଲି ସକାଳୁ ହେଇଯାଇଛି ଆଉ ଏବେ ଆମେ ସବୁ ଉଠି ପଡ଼ିଛେ। ରାଜକୁମାରୀ ବି ଉଠି ପଡ଼ିଛି, ପ୍ରଣବ ଭାଇ ବି ଉଠି ପଡ଼ିଛନ୍ତି ଆଉ ପ୍ରଣବ ଭାଇ ଯାଇଛନ୍ତି ବ୍ରସ୍ କରିବା ପାଇଁ। ଆମେ ବ୍ରସ୍ କରିବୁ, ଏବେ ବାହାରିବା ଆମେ ସୁଟିଂ ଲାଗି। ଏବେ ତ 7:41 ହେଇଗଲାଣି। ଆମେ ଏବେ ବାହାରି ଯିବା ସୁଟିଂ ଲାଗି, ଲେଟ୍ ବି ହେଇଗଲାଣି। ଦେଖିବା କ'ଣ ହେଉଛି, ଚାଲନ୍ତୁ। ରାଜକୁମାର ହେଇ ଦେଖନ୍ତୁ ନିଦ ଅଳସିଆ କ'ଣ କହୁଛନ୍ତି। ରାଜକୁମାର ଟିକେ ମୁହଁକୁ ଚାହାନ୍ତୁ, ଆଡ଼େ ଟିକେ ଚାହାନ୍ତୁ। ରାଜକୁମାରକୁ ପ୍ରବଳ ନିଦ, ସେ ଉଠୁନାହାନ୍ତି ଜମା। ରାତି ସାରା ମୋବାଇଲ ଟିପି ସକାଳକୁ ଶୋଇନାହାନ୍ତି, ସୁଟିଂ ନେଇକି ବାହାରୁନାହାନ୍ତି। ଆଜି ମୁହଁ ଦେଖାନ୍ତୁ। ତାକୁ ତ ଆମ ସାଙ୍ଗ ଭିତରେ ସବୁଠୁ ବେଶୀ ନିଦ। ଦେଖାଯାଉ କ'ଣ ହେଉଛି।